ଆଜି ଆମେ ଆସି ଯାଇଛୁ ବିକାଶ ଭାଇଙ୍କ ଗୁପଚୁପ ଷ୍ଟଲ ପାଖକୁ। ତ ଚାଲନ୍ତୁ, ଗୁପଚୁପ ଖାଇବା। କେତେ ବର୍ଷ ହେଲା କଣ ମାନେ ପୁରା ବେପାର ହେଲାଣି? ହେଇଯିବ 8-9 ବର୍ଷ ପ୍ରାୟ ଆଉ, ଏଇ ଆମ ନଠୁଆର ଦଧିବାମନ କଲେକ୍ସନ ସାମ୍ନାରେ ଆଉ। ନା, 8-9 ବର୍ଷ ହେଲା ବେପାର ହେଲାଣି? ହଁ। ମାନେ ଆପଣ ମାନେ ଦେଖୁଥିବେ, ମାନେ ଏମିତିଆ ଗୁପଚୁପ ପାଇବେନି ସଂସାରରେ। ମତେ କାଇଁ ଲାଗୁନି ଏମିତିଆ ମିଳିବ ଭାଇ। ଅଲଗା ପ୍ରକାର ପୁରା ଟେଷ୍ଟ। ଏଇ ଯୋଉ ଗୁପଚୁପର ମାନେ କଣ ଖାସିୟତ କଣ sir? ଏ ସବୁ ସୁଜିରେ ତିଆରି ଆଉ, ସେଇଥିପାଇଁ ଟିକେ ଟେଷ୍ଟ ରହୁଛି ଆଉ। ସୁଜିରେ ତିଆରି, ମାନେ ମଇଦା ୟୁଜ ହୁଏନି ଏଇ ଜିନିଷରେ? ମଇଦା ଟୋଟାଲ ୟୁଜ ନାହିଁ। ଭାଇ, ଅଟା, ମାନେ ସୁଜି ଆଉ। ପୁରା ମାନେ ହେଲ୍ଦି, ମାନେ ହେଲ୍ଦି ସ୍ନାକ୍ସ କହିପାରିବା। ସନ୍ଧ୍ୟା ବେଳକୁ ମାନେ ଆମର ଏଠି କେତେବେଳେ 12ଟା ବେଳକୁ ପୁରା ଓପେନ ରହୁଛି, ରାତି 8ଟା ପର୍ଯ୍ୟନ୍ତ। ଆମ ଦଧିବାମନ କଲେକ୍ସନ ତା ସାମ୍ନାଟା ପୁରା। ଆଉ ଭାଇ, ଏତେ କଥା ହେଇଗଲାଣି, ଟିକେ ଗୁପଚୁପ ଟା ଖାଇଦବା ନା ଆଉ। ତାପରେ ତ ଭାଇ, ଆମର ପୁରା ପିଆଜ ପିଆଜ କାଟିକି ପୁରା ଆମର ଯୋଉ ହରି ଚଟନି ଭାଇ, ତାକୁ ପକେଇକି ଭାଇ ଅଲଗା ପ୍ରକାର ପୁରା ବନଉଥିଲେ। ତାର ଯୋଉ ଆଳୁ ଚୋଖାଟା ଭାଇ, ତାର ଟେଷ୍ଟ ନା ଏତେ ଜବରଦସ୍ତ, ଏତେ ଜବରଦସ୍ତ, ଆପଣ ତା ଲୁକ୍ରୁ ହିଁ ଜାଣିପାରୁଥିବେ। ଆଉ ଗୁପଚୁପ ଖାଇବା ପୂର୍ବରୁ ଆଉ ଗୁପଚୁପ ଖାଇବା ପରେ କାହାକୁ କାହାକୁ ଖଟା ପାଣି ପିଇବା ପସନ୍ଦ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ଆଉ କିଛି ସମୟ ଲାଗିଲା, ଆମ ଗୁପଚୁପ ବନିକି ପୁରା ରେଡି। ତାପରେ ତ ଆମେ ପୁରା ଗୁପଚୁପ ଖାଇଲୁ ଭାଇ, ଟେଷ୍ଟ ଜବରଦସ୍ତ। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ବାଇ।